ଏବଂ ସାରା ଦେଶର ଗାଁ ଗଣ୍ଡାର ଓ ସହରର ସାଧାରଣ ଗରିବ ମଧ୍ୟବିତ୍ତ ପରିବାରରେ ମା ଭଉଣୀଙ୍କ ଦୈନନ୍ଦିନ ଜୀବନର ଚିତ୍ର, ନିଜ ଘରେ ନିଜ ହାତରେ ଛାଡ଼ୁ ଲଗାଇବା। ଏହି ଚିତ୍ର ଦେଖି ଆମ ରାଜ୍ୟ ଓ ଦେଶର ମହିଳା ଭାବିବା ସ୍ୱାଭାବିକ। ସତେ ଯେମିତି ତାଙ୍କ ଭିତରୁ ଜଣେ କେହି ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବାକୁ ଯାଉଛି। ଗରିବ ଆଦିବାସୀ ମହିଳା ଏବଂ ଦେଶର ଉପାନ୍ତ ଅଞ୍ଚଳରୁ ନିଜର ଆଲିସ୍ତାନ ବଙ୍ଗଲା ନୁହେଁ, ବରଂ ଦେଶର ମଧ୍ୟବିତ୍ତ ପରିବାରର ରହିବା ଭଳି ନିଜର 2400 ବର୍ଗ ଫୁଟର ଘର ଛାଡ଼ି 300 ଏକର ଜମିରେ 700 ବଖରା ଘରେ ରହିବେ ଓଡ଼ିଶା ଗରିବ ଆଦିବାସୀ ଘରର ଝିଅ ଦ୍ରୌପଦୀ। ଅପରପକ୍ଷରେ UPA ମେଣ୍ଟର ପସନ୍ଦ ଯଶବନ୍ତ ସିହ୍ନା। ଯଶବନ୍ତଙ୍କର କ'ଣ ବିଶେଷତ୍ଵ, କାହିଁକି ସେ ହେଲେ ବିରୋଧୀ ସମୂହର ପ୍ରାର୍ଥୀ? ଜଣେ ପ୍ରଶାସନିକ ଅଧିକାରୀରୁ ସାଂସଦ ଓ ମନ୍ତ୍ରୀ ନା ସେ ଜଣେ କଟ୍ଟର ମୋଦି ବିରୋଧୀ? ମମତା ବାନାର୍ଜୀ ତାଙ୍କୁ ପଶ୍ଚିମବଙ୍ଗରୁ ସାଂସଦ କରିବା ପଛର ମୂଳ କାରଣ ଯଶବନ୍ତ ମୋଦିଙ୍କ ବିରୋଧୀ। ମମତାଙ୍କ ପଲ୍ଲା ଭାରୀ, କଂଗ୍ରେସ ଓ ଗାନ୍ଧୀ ପରିବାର ବି କଟ୍ଟର ମୋଦି ବିରୋଧୀ। ମୋଦି ବିରୋଧୀ ମେଣ୍ଟର କଟ୍ଟର ମୋଦି ବିରୋଧୀଙ୍କୁ ପ୍ରାର୍ଥୀ କରିବା, ଏହା ବୋଧହୁଏ ଯଶବନ୍ତଙ୍କ ପ୍ରାର୍ଥୀତ୍ୱର ବାର୍ତ୍ତା। ମୋଦି 2024 ପୂର୍ବରୁ ଦେଶରେ ଗରିବମାନଙ୍କୁ ଏକ କନ୍ଷ୍ଟିଚୁଏନ୍ସି ଭାବରେ ଦେଶରେ ଉତ୍ଥାପନ କରିବାକୁ ଚାହୁଁଛନ୍ତି। ଯଦି ଅନ୍ୟ ଦେଶରେ ଜାତି, ଧର୍ମ, ଭାଷା, ଆଞ୍ଚଳିକ ବାଦ ବୋଲି ଦେଶର ଗରିବ ଏକାଠି ହେବେ ଏବଂ ମୋଦିଙ୍କ ଗରିବ କଲ୍ୟାଣକୁ ସଠିକ୍ ମାର୍ଗ ମିଳିବ, ତେବେ ମୋଦିଙ୍କ ଜନପ୍ରିୟତା ଆକାଶ ଛୁଇଁବ। ଗରିବମାନଙ୍କ ମଧ୍ୟରେ ପୁଣି ମହିଳାଙ୍କ ଉପରେ ମୋଦିଙ୍କ ପ୍ରଥମ ନଜର। ମୋଦିଙ୍କ 8 ବର୍ଷ ଶାସନରେ ନିଜର ଫ୍ଲାଗସିପ୍ ସ୍କିମ୍ ପାଇଖାନା, ରୋଷେଇ ଗ୍ୟାସ୍, ସବୁ ଘରେ ପାଇପ୍ ପାଣି, ମହିଳାଙ୍କ ନାଁରେ ଜନଧନ ବ୍ୟାଙ୍କ ଖାତା, ଅଧିକ ମହିଳାଙ୍କୁ ମୁଦ୍ରା ଋଣ ଆଦି ଗରିବଙ୍କ କନ୍ଷ୍ଟିଚୁଏନ୍ସିରେ ମହିଳାଙ୍କୁ ଏକ ବିଶେଷ ବର୍ଗ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି। ଦ୍ରୌପଦୀ ବନାମ ଯଶବନ୍ତ ମୋଦିଙ୍କ ଗରିବ ମହିଳା ବନାମ ବିରୋଧୀଙ୍କ ମୋଦି ବିରୋଧର ସାମାଜିକ ବାର୍ତ୍ତା। ଆଗାମୀ ଦିନରେ ପଡ଼ିବ କି ବିରୋଧୀଙ୍କୁ ମହଙ୍ଗା? ସୋନିଆ ଗାନ୍ଧୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି କ'ଣ ଯୁକ୍ତି ରଖିବେ ଦେଶବାସୀଙ୍କ ଆଗରେ? ଡକ୍ଟର ଅବଦୁଲ କଲାମ ପ୍ରଗତିଶୀଳ ମୁସଲମାନ, ବଡ଼ ମିସାଇଲ ବୈଜ୍ଞାନିକ ଏବଂ ଜାତି ଧର୍ମ ନିର୍ବିଶେଷରେ ସାରା ଦେଶର ପ୍ରିୟ। ରାମନାଥ କୋବିନ୍ଦ ଜଣେ ଦଳିତ ଓ ବିଦ୍ୱାନ, ଦ୍ରୌପଦୀ ମୁର୍ମୁ ଗରିବ ଆଦିବାସୀ ଓ ମହିଳା। ଚଳିତ ମାସ 24 ତାରିଖରେ ଦ୍ରୌପଦୀ ନାମାଙ୍କନ ଭରିବେ। ଦ୍ରୌପଦୀଙ୍କ ରାଇସିନା ହିଲ୍ ରାଣୀ ହେବାକୁ ସାରା ଦେଶବାସୀ, ବିଶେଷ ଭାବରେ ଗରିବ ଆଦିବାସୀ ଓ ମହିଳା ବର୍ଗ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।